ଶୁଭ ସକାଳ ବନ୍ଧୁମାନେ। ପ୍ରଥମେ ଆମେ କୁଞ୍ଜଟିକୁ ଦୁଇ ଭାଗ କରିଦେବା ଏବଂ ତାପରେ ଏଭଳି ଭାବରେ ତାକୁ ତିନି ଫୁଲ୍ଡ କରିବା। କରି କଇଁଚି କିମ୍ବା ଛୁରୀ ମାଧ୍ୟମରେ ଏଭଳି ଭାବରେ ତିନି ପିସ୍ କରି କୁଞ୍ଜଟିକୁ ବାହାର କରିଦେବା ଏବଂ ଗୋଟିଏ ପିସ୍କୁ ଏଭଳି ଭାବରେ ଭାଙ୍ଗିବା। ଭାଙ୍ଗି ସାରିବା ପରେ ଆମେ କୁଞ୍ଜରେ ଯାହା ଆମର ମନର ଭାବକୁ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି ତାହାକୁ ଆମେ ପେନସିଲ୍ କିମ୍ବା ଚକ୍ ମାଧ୍ୟମରେ ଅଙ୍କନ କରିଦେବା। କାରଣ ଏହାଦ୍ୱାରା ଆମକୁ ଡ୍ରଇଂ କରିବା ଦ୍ୱାରା କୁଞ୍ଜ କାଟିବାକୁ ସୁବିଧା ହୋଇଥାଏ। ଏବେ ଡ୍ରଇଂଟି ସମ୍ପୂର୍ଣ୍ଣ ଅଙ୍କନ ହୋଇଗଲା। ତାପରେ ପୁଣି ଥରେ ଆମେ ଯଦି ଆଉ ଗୋଟିଏ ରଙ୍ଗର ଆଙ୍କିବାକୁ ଚାହିଁବା ତେବେ ସେଇଭଳି ଭାବରେ ରୁହୁଳି କୁଞ୍ଜଟିକୁ ଭାଙ୍ଗିବା। କୁଞ୍ଜଟି ଭାଙ୍ଗିବା ଯଦି ଓଲଟ ପାଲଟ ହୋଇଗଲା ତେବେ ସବୁ ଭୁଲ ଭାଲ ହୋଇଯିବ। ତେଣୁ ଆମେ କୁଞ୍ଜଟିକୁ ଭାଙ୍ଗିବା ପୂର୍ବରୁ ଠିକ୍ କିଭଳି ଭାବରେ କୁଞ୍ଜଟି ବାହାରିବ ତାକୁ ଲକ୍ଷ୍ୟ କରି ଭାଙ୍ଗିବା। ଏବଂ ମୁଁ ଏଇଠି ଗୋଟେ ଶିବ ପାଣ୍ଡବ ନୃତ୍ୟ କରୁଥିବାର ଡ୍ରଇଂ କରୁଛି, ଦେଖନ୍ତୁ। ଡ୍ରଇଂଟି କରିସାରିବା ପରେ ମୁଁ ଆପଣମାନଙ୍କୁ କୁଞ୍ଜ ମାଧ୍ୟମରେ କାଟି ଏଇ ଶିବତାଣ୍ଡବ ନୃତ୍ୟଟି ଆପଣଙ୍କ ପାଖରେ ପ୍ରଦର୍ଶନ କରିବି। ଏବେ ଡ୍ରଇଂଟି ସମ୍ପୂର୍ଣ୍ଣ ହୋଇଗଲା। ତେବେ କୁଞ୍ଜଟି ସାବଧାନତାର ସହିତ ଉପଯୋଗ କରିବ, କାରଣ ତାର ପାଦକୁ ପାଦ ପିଠିକୁ ପିଠି ଏଭଳି ଭାବରେ ଯୋଡ଼ି କରି ରଖିବାକୁ ପଡ଼ିବ। କାରଣ ଯଦି ଆମେ ତାକୁ ଲାଗି ଲାଗି କରି ନ ରଖିବା ତେବେ କୁଞ୍ଜଟି ଲଗେଇବା ବେଳେ କାନ୍ଥରେ କିମ୍ବା ଆମେ ଯେଉଁଠି ଡେକୋରେଟ୍ କରୁଛନ୍ତି ସେ ଯେଉଁ ମଣ୍ଡପରେ ଲଗେଇଲା ବେଳେ ଆମକୁ ଅସୁବିଧା ହେବ। ତେଣୁକରି ଏମିତି ଦୁଇ ପଟ ସାଇଡ଼୍କି ଯେମିତି ଲାଗି ରହିବ ସେଥିପ୍ରତି ଯତ୍ନବାନ ହୋଇ କୁଞ୍ଜଟିକୁ କାଟିବାକୁ ପଡ଼ିବ। ଏପରେ ଆମକୁ ଦେଖନ୍ତୁ, ଏବେ ମୁଁ ଯେଉଁ ଅଙ୍କନ କରିଥିଲି ଶିବତାଣ୍ଡବ ନୃତ୍ୟ ତାକୁ ଏବେ କଟିଙ୍ଗ ସରିଗଲା। ଦେଖନ୍ତୁ ଶିବତାଣ୍ଡବ ନୃତ୍ୟର ଛବି କୁଞ୍ଜରେ। ଏବଂ ଏବେ ମୁଁ ଆପଣମାନଙ୍କୁ ସେ କୁଞ୍ଜର କେତେ ଲମ୍ବ ହେଇପାରିବ ସେଟା ଆପଣଙ୍କୁ ଦେଖୁଛି ଫୁଲି। ଦେଖନ୍ତୁ ତ ଅଳ୍ପ ଫୁଲ ଗୋଟେ ଫୁଲ ଫୁଲି, ଏବେ ବର୍ତ୍ତମାନ ଫୁଲ ସମ୍ପୂର୍ଣ୍ଣ ଫୁଲିକି ଦେଖିଲି ଆପଣଙ୍କୁ ଶେଷ ଯାଏ ଦେଖିଛୁ।